ବେତାଳଟା ମନ ଖୁସିରେ ବରଗଛରେ ଝୁଲୁଥାଏ। ଏତିକି ବେଳେ ରାଜା ବିକ୍ରମାଦିତ୍ୟ ଆସି ତାକୁ ଗଛ ଉପରୁ ଘୋଷାଡ଼ି ଆଣି କାନ୍ଧରେ ଲଦି ଆଗକୁ ଚାଲିଲେ। ଆକାଶରେ ବାଦଲ ଗୁଡ଼ିକ ଧୀରେ ଧୀରେ ଅପସରି ଯାଉଥାନ୍ତି। ବାଦଲ ଫାଙ୍କରେ ତାରା ଗୁଡ଼ିକ ଚିକମିକ କରୁଥାନ୍ତି। ରାତିର ନିଶା ବଢ଼ି ବଢ଼ି ଯାଉଥାଏ। ଏତିକି ବେଳେ ବେତାଳଟା ଦୀର୍ଘ ନିଶ୍ୱାସଟିଏ ଛାଡ଼ି ରାଜାଙ୍କୁ କହିଲା, ତୁମେ ତାହେଲେ ଜମା ହାର ମାନିବନି। ବେତାଳର କଥା ଶୁଣି ରାଜା ବିକ୍ରମାଦିତ୍ୟ ଟିକେ ହସିଦେଲେ। ବେତାଳ ପୁଣି ତାର କାହାଣୀ ଶୁଣାଇବା ଆରମ୍ଭ କଲା। ପାଟଳୀପୁତ୍ରରେ ଏକଦା ଜଣେ ବିଦ୍ୱାନ ବ୍ରାହ୍ମଣ ବାସ କରୁଥିଲେ। ସେ ବହୁତ ବିନମ୍ର ଏବଂ ଧର୍ମପରାୟଣ ଥିଲେ। ତାଙ୍କର 2 ପୁଅ ଥିଲେ। ବ୍ରାହ୍ମଣଙ୍କର 2ଟା ଯାକ ପୁଅ ମଧ୍ୟ ତାଙ୍କ ପରି ବିନମ୍ର ସ୍ୱଭାବର ଥିଲେ। କିନ୍ତୁ 2 ପୁଅଙ୍କ ପାଖରେ ଜନ୍ମରୁ ଏକ ଅଲୌକିକ ଶକ୍ତି ଥିଲା। ବଡ଼ ପୁଅ ପାଖରେ ଲୋକମାନଙ୍କର ଚରିତ୍ର ଜାଣିବାର ଅଦ୍ଭୁତ ଶକ୍ତି ଥିଲା, ଯାହାଦ୍ୱାରା କି ଅନ୍ୟର ମନରେ ଥିବା ମନ୍ଦ ଉଦ୍ଦେଶ୍ୟକୁ ଆଗରୁ ଜାଣିପାରି ସମସ୍ତଙ୍କୁ ସତର୍କ କରାଇ ଦେଉଥିଲା। ସାନ ପୁଅଟି ପାଖରେ ଯେକୌଣସି ବସ୍ତୁକୁ ଶୁଙ୍ଘିକି ଚିହ୍ନି ପାରିବାର ଶକ୍ତି ଥିଲା। ଧୀରେ ଧୀରେ 2 ପୁଅଙ୍କର ଏହି ଅଲୌକିକ ଶକ୍ତି ବିଷୟରେ ଚାରିଆଡ଼େ ପ୍ରଚାର ହେବାକୁ ଲାଗିଲା ଏବଂ ଶେଷରେ ଏକଥା ଯାଇ ରାଜାଙ୍କ କାନରେ ବାଜିଲା। ଦିନେ ରାଜା ସେ 2 ଭାଇଙ୍କୁ ଡକାଇ ନିଜର ସଲାହକାର ଭାବରେ ନିଯୁକ୍ତି ଦେଲେ। 2 ଭାଇ ମିଶି ରାଜାଙ୍କୁ ରାଜକାର୍ଯ୍ୟରେ ନିର୍ଣ୍ଣୟ ନେବା ପାଇଁ ସାହାଯ୍ୟ କଲେ। ଯେତେବେଳେ ରାଜକାର୍ଯ୍ୟ ସମ୍ପାଦନ ପାଇଁ ରାଜା ପଡ଼ୋଶୀ ରାଜ୍ୟକୁ ଯାଉଥିଲେ, ସେତେବେଳେ 2 ଭାଇ ମଧ୍ୟ ରାଜାଙ୍କ ସହିତ ଯାଉଥିଲେ। ଏହିପରି ରାଜା ଦିନେ ରାଜକାର୍ଯ୍ୟରେ ପଡ଼ୋଶୀ ରାଜ୍ୟକୁ ବୁଲି ଯାଇଥିଲେ। ସେଠାରେ ରାଜାଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରାଗଲା। ରାଜାଙ୍କ ଉଦ୍ଦେଶ୍ୟରେ ଅନେକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା। ରାଜାଙ୍କ ସହିତ ଯାଇଥିବା ମନ୍ତ୍ରୀ ପରିଷଦଗଣ ମଧ୍ୟ ସେହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଜା ଉଠାଇଲେ। ସେଦିନ ରାଜା ବହୁତ ଥକି ଯାଇଥିଲେ। ତେଣୁ ଆରାମ କରିବା ପାଇଁ ରାଜା ତାଙ୍କର ବିଶ୍ରାମ ଗୃହକୁ ଯିବା ପାଇଁ ବାହାରିଲେ। ସେଠାରେ ମଧ୍ୟ ବହୁତ ସାଜସଜ୍ଜା ହୋଇଥିଲା। 2 ଭାଇଙ୍କ ସହିତ ରାଜା ବିଶ୍ରାମ ଗୃହରେ ପ୍ରବେଶ କଲେ। ବିଶ୍ରାମ ଗୃହରେ ପ୍ରବେଶ କରୁ କରୁ ବଡ଼ ଭାଇଙ୍କୁ କିଛି ସନ୍ଦେହ ହେଲା। ତେଣୁ ସେ ସଙ୍ଗେ ସଙ୍ଗେ ରାଜାଙ୍କୁ କହିଲା, ମହାରାଜ, ମୋତେ ଏ ରାଜ୍ୟର ରାଜାଙ୍କ ଉପରେ ସନ୍ଦେହ ହେଉଛି। ସେ ଆପଣଙ୍କ ଉପରେ ଈର୍ଷା କରୁଛନ୍ତି ଏବଂ ଆପଣଙ୍କୁ ମାରିବା ପାଇଁ ଚାହୁଁଛନ୍ତି। ବଡ଼ ଭାଇର କଥା ଶୁଣି ରାଜା ଆଶ୍ଚର୍ଯ୍ୟଚକିତ ହୋଇ କହିଲେ, କି ବେକାରିଆ କଥା କହୁଛ ତୁମେ? ଯିଏ ଆମ ସୁଖ ସୁବିଧା ପାଇଁ ଏତେ ସବୁ ବ୍ୟବସ୍ଥା କରିଛି, ତୁମକୁ ଲାଗୁଛି ସେ ପୁଣି ଆମକୁ ମାରିବା ପାଇଁ ଚେଷ୍ଟା କରିବ? ମୋତେ ଲାଗୁଛି ଆଜି ଅଧିକ ଭୋଜନ କରିଥିବାରୁ ତୁମ ମୁଣ୍ଡ ଆଉ କାମ କରୁନି। ଏତିକି କହି ରାଜା ଯେତେବେଳେ ତକିଆ ଧରି ବିଛଣା ଉପରେ ଶୋଇବାକୁ ଗଲେ, ଠିକ୍ ସେତେବେଳେ ବଡ଼ ଭାଇ ରାଜାଙ୍କ ହାତକୁ ଧରି ପକାଇ କହିଲା, ମୋତେ କ୍ଷମା କରନ୍ତୁ ମହାରାଜ, ମୋତେ କାହିଁ ଭାରି ଗଡ଼ବଡ଼ ଲାଗୁଛି। ତେଣୁ ସେ ତକିଆରେ ଶୋଇବା ପୂର୍ବରୁ ତାକୁ ଟିକେ ଭଲ ଭାବରେ ଯାଞ୍ଚ କରିନିଅନ୍ତୁ। ବଡ଼ ଭାଇର କଥାରେ ରାଜା ଟିକେ ବିରକ୍ତ ହୋଇ ଛୋଟ ଭାଇ ଦ୍ୱାରା ତକିଆକୁ ଯାଞ୍ଚ କରାଇଲେ। ଛୋଟ ଭାଇଟି ରାଜାଙ୍କ ପାଖକୁ ଆସିଲା ଏବଂ ତକିଆକୁ ଶୁଙ୍ଘି କହିଲା, ମହାରାଜ, ଏ ତକିଆରେ ପଶୁର ଲୋମ ଅଛି। ଏହି ଲୋମ ଗୁଡ଼ିକ ଏତେ ମୁନିଆ ଯେ ସେଥିରେ ଶୋଇଲା ମାତ୍ରକେ ତାହା ମୁଣ୍ଡରେ ଗଳିଯିବ କିମ୍ବା ଚମଡ଼ା କାଟିଦେବ। ତକିଆ କଡ଼ରେ ଲାଗିଥିବା ଝାଲରେ ବିଷ ଅଛି, ଯାହାକି ଆପଣଙ୍କ ଜୀବନ ନେଇପାରେ। ରାଜା ଆଉ ସେ ତକିଆରେ ହାତ ନ ଲଗାଇ ସାରା ରାତି ବିନା ତକିଆରେ ଶୋଇପଡ଼ିଲେ। ସକାଳ ହେବାରୁ ରାଜା ଚୁପଚାପ ସେହି ତକିଆକୁ ଧରି ନିଜ ରାଜ୍ୟକୁ ଫେରି ଆସିଲେ। ତକିଆକୁ ପୁନଃ ଯାଞ୍ଚ କରିବାରୁ 2 ଭାଇଙ୍କର ଅଲୌକିକ ଶକ୍ତିର ପ୍ରମାଣ ମିଳିଗଲା। 2 ଭାଇଙ୍କର ଏହିପରି ସେବାରେ ରାଜା ଖୁସି ହୋଇ ଅନେକ ଧନରତ୍ନ ଦାନ କଲେ। ବେତାଳ ପଚାରିଲା, ହେ ରାଜନ, କୁହ, ଏ 2 ଭାଇଙ୍କ ମଧ୍ୟରୁ କିଏ ଅଧିକ ଗୁଣବାନ? ରାଜା ବିକ୍ରମାଦିତ୍ୟ ଟିକେ ମୁରୁକି ହସି ଦେଇ କହିଲେ, ବଡ଼ ଭାଇଟି ଅଧିକ ଗୁଣବାନ ବୋଲି ନିଃସନ୍ଦେହରେ କୁହାଯିବ। କାରଣ ପ୍ରଥମେ ବଡ଼ ଭାଇ ହିଁ ସନ୍ଦେହ କରିଥିଲା। ସିଏ ତକିଆଟିକୁ ମଧ୍ୟ ଚିହ୍ନଟ କରିସାରିଥିଲା। ସାନ ଭାଇଟି ତ କେବଳ ଯାହା ବଡ଼ ଭାଇର ଆଶଙ୍କାକୁ ସତ୍ୟରେ ପରିଣତ କରିଥିଲା। ରାଜା ବିକ୍ରମାଦିତ୍ୟଙ୍କ ଉତ୍ତରରେ ବେତାଳଟି ଜୋର ଜୋରରେ ହସିବାକୁ ଲାଗିଲା। ବେତାଳକୁ ଏ ପ୍ରଶ୍ନ ଉତ୍ତର ଖେଳ ଭାରି ମଜା ଲାଗୁଥିଲା। ବେତାଳ କହିଲା, ତୁମେ ବିଲକୁଲ ଠିକ୍ ଉତ୍ତର ଦେଇଛ ରାଜନ। ରାଜା ବେତାଳ ଆଡ଼କୁ ଟିକେ କଣେଇ ଚାହିଁଲା ବେଳକୁ ବେତାଳଟି ପୁଣି ସେଇ ବରଗଛ ଉପରକୁ ଉଡ଼ିଗଲା। ସୋ ଫ୍ରେଣ୍ଡସ୍, ଇଏ ଥିଲା ବିକ୍ରମ ବେତାଳ କାହାଣୀର ତୃତୀୟ ଭାଗ।
ଚତୁର୍ଥ ଭାଗଟି ଆପଣମାନେ ଶୁଣିପାରିବେ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କ ଅପେକ୍ଷା ରହିଲା। ଆଉ ହଁ, ଯିବା ପୂର୍ବରୁ ଆଉ ଥରେ କହିଯାଉଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଟିକେ ବଜାଇ ଦିଅନ୍ତୁ।